ମୃତ SCF ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ବର୍ତ୍ତମାନ ସୁଦ୍ଧା ପୋଲିସ ତାପରେ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ସୁଦ୍ଧା ବହୁ ଜଣଙ୍କୁ ଜେରା କରିସାରିଛନ୍ତି, କିନ୍ତୁ ବର୍ତ୍ତମାନ ବାରଲେଖାମୁଣ୍ଡି ଯାଇ କ୍ରାଇମବ୍ରାଞ୍ଚ 16 ଜଣଙ୍କୁ ଜେରା କରିଥିଲା। ତା ଭିତରୁ କହିପାରିବା କିଛିଟା ଯେଉଁ ତଥ୍ୟ ମିଳିଛି ଯାହା ଆଗକୁ ସହାୟକ ହେବ ବୋଲି କ୍ରାଇମବ୍ରାଞ୍ଚ ଟିମ୍ ତରଫରୁ କୁହାଯାଇଛି, କିନ୍ତୁ ପ୍ରକୃତ ନିଷ୍କର୍ଷରେ ପହଞ୍ଚି ପାରିନାହିଁ କ୍ରାଇମବ୍ରାଞ୍ଚ ଟିମ୍, ଯାହା ବର୍ତ୍ତମାନ ସୁଦ୍ଧା ଖବର ରହିଛି। ବର୍ତ୍ତମାନ ସୁଦ୍ଧା ଆମେ କହିପାରିବା ଯେ କ୍ରାଇମବ୍ରାଞ୍ଚ ଟିମ୍ DFଙ୍କ ସହିତ 16 ଜଣଙ୍କୁ ଜେରା କରିସାରିଛି। DFଙ୍କୁ ଜେରା କରିସାରିଲା ପରେ ବହୁତ କିଛି ତଥ୍ୟ ଯାହା କହିପାରିବା କ୍ରାଇମବ୍ରାଞ୍ଚକୁ ମିଳିଛି, ସେଥିପାଇଁ ଆମକୁ ଯେଉଁଟା ସହାୟକ ହେବ ବୋଲି କୁହାଯାଉଛି, କିନ୍ତୁ ବହୁତ କିଛି ସତ କହିନାହାନ୍ତି DF, ଯାହାକୁ ନେଇକି ବଡ଼ ପ୍ରତିକ୍ରିୟା ବର୍ତ୍ତମାନ DFଙ୍କ ପାଇଁ ରହିଛି। କାରଣ DFଙ୍କର ଏମିତି ବ୍ୟବହାର ସାରା ପବ୍ଲିକ କହିପାରିବା, ଗଣମାଧ୍ୟମ କହିପାରିବା, ସମସ୍ତଙ୍କୁ ଅସ୍ତବ୍ୟସ୍ତ କରିଛି। ସେକେଣ୍ଡ ଟାଇମ୍ ଆମେ କହିପାରିବା DFଙ୍କୁ ଜେରା କରାଯିବ ବୋଲି କ୍ରାଇମବ୍ରାଞ୍ଚ ତରଫରୁ କୁହାଯାଇଛି, କିନ୍ତୁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ ପାରଳା ଛାଡ଼ିସାରିଛି, ତ ବର୍ତ୍ତମାନ କାହା ପାଳି ସେୟା ହିଁ ଭବା ଚାଲିଛି। ଠିକ୍ କ୍ରାଇମବ୍ରାଞ୍ଚ ତରଫରୁ ଯାହା କୁହାଯାଉଛି ବର୍ତ୍ତମାନ ବିଦ୍ୟାଙ୍କ ପାଳି ରହିବ, ବିଦ୍ୟାଙ୍କୁ କ'ଣ ପ୍ରଶ୍ନ ପଚରାଯିବ ସେଥିପାଇଁ ଚାଲିଛି ତର୍ଜମା, ସ୍ପେଶାଲ କରାଯିବ ଯେଉଁଟା ଆମେ କହିପାରିବା ବର୍ତ୍ତମାନ ବିଦ୍ୟାଙ୍କ ପାଇଁ, ଯେଉଁ କ୍ରାଇମବ୍ରାଞ୍ଚ ଟିମ୍ ବର୍ତ୍ତମାନ କୋଶ୍ଚିନ୍ ପଚାରିବ ସେଥିପାଇଁ ସ୍ପେଶିଆଲ କରୁଛି, ସ୍ପେଶିଆଲ ତର୍ଜମା କରୁଛି ବିଦ୍ୟାଙ୍କୁ କ'ଣ ପଚରାଯିବ, କେମିତି ପଚରାଯିବ, କେମିତି ପଚରାଗଲେ ସତ ବାହାରିବ। ତେଣୁ ଗୋଟେ ପ୍ରକାର ଆମେ କହିପାରିବା ଯେହେତୁ ପାରଳା ଛାଡ଼ିସାରିଛି କ୍ରାଇମବ୍ରାଞ୍ଚ ଟିମ୍, ବର୍ତ୍ତମାନ ବିଦ୍ୟାଙ୍କ ପାଳି ପଡ଼ିପାରେ, ସେଥିପାଇଁ ବିଦ୍ୟାଙ୍କ ମନରେ ନିଶ୍ଚିତ ଭାବରେ ଆମେ ଭୟଜତ ହୋଇଥିଲା କହିପାରିବା। କାରଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଯେଉଁ ପ୍ରଶ୍ନ ପଚାରିବ ତା ପୂର୍ବରୁ ପୋଲିସ ପଚାରିସାରିଛି, ତାହା ସହିତ ଏକ୍ସଟ୍ରା କଥା ଆମେ କହିପାରିବା କିଛି ବିଦ୍ୟାଙ୍କୁ ପଚାରିବ ଯାହା ବର୍ତ୍ତମାନ ବିଦ୍ୟାଙ୍କୁ ଥରହର କରିଛି। ନିଶ୍ଚିତ ଭାବରେ ଆପଣମାନଙ୍କୁ କ'ଣ ଲାଗୁଛି, ବିଦ୍ୟା ସତ କହିବେ ନା ଏମିତି ଆଗଥର ପରି ପୋଲିସ ଭଳି ଏମିତି କ୍ରାଇମବ୍ରାଞ୍ଚ ହିଁ ସେମିତି କରିବ? ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।